ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ମହାଭାରତର କିଛିଟା ମୁଖ୍ୟ କଥାବସ୍ତୁ ଉପରେ ଆଧାରିତ। ତେଣୁ ଏହି ଅନୁଚିନ୍ତାକୁ ପ୍ରଥମରୁ ଶେଷ ଯାଏ ଶୁଣନ୍ତୁ, ନିଶ୍ଚିତ ବହୁତ କିଛି ଶିଖିପାରିବେ ଏବଂ ଏହା ଅନେକ ସମୟରେ ଜୀବନରେ ଉପଯୋଗୀ ସିଦ୍ଧ ହୋଇଥାଏ। ଆସନ୍ତୁ ଜାଣିବା କ'ଣ ସେଇ ଉପଯୋଗୀ ଶିକ୍ଷା। ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦ୍କୁ ଯଦି ଠିକ୍ ସମୟରେ ଅଙ୍କୁଶ ନ ଲଗାନ୍ତି, ତେବେ ଶେଷରେ ଆପଣ ଅସହାୟ ହୋଇଯିବେ। ଏହି କଥା ଆମେ ଶିଖୁଛେ କୌରବମାନଙ୍କ ଠାରୁ। ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମର ସାଥିରେ ଅଛନ୍ତି, ତେବେ ଆପଣଙ୍କ ବିଦ୍ୟା, ଅସ୍ତ୍ର ଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହୋଇଯିବ। ଏହି କଥା ଆମେ ଜାଣୁଛେ ଦାନବୀର କର୍ଣ୍ଣଙ୍କ ଠାରୁ, କାରଣ କର୍ଣ୍ଣ କୌରବମାନଙ୍କ ସାଥିରେ ଥିଲେ ବୋଲି ତାଙ୍କର ପରାଜୟ ହେଲା। ସନ୍ତାନଙ୍କୁ ଏତେ ମହତ୍ଵକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ଆମନ୍ତ୍ରଣ କରିବେ। ଏକଥା ଆମେ ଶିଖୁଛେ ଗୁରୁ ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମାଙ୍କ ଠାରୁ। ଏପରି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେ ଆପଣ ବିଧର୍ମୀଙ୍କ ଆଗରେ ନତମସ୍ତକ ହୋଇପଡ଼ିବେ। ଏକଥା ଆମେ ଶିଖୁଛେ ଭୀଷ୍ମଙ୍କ ଠାରୁ। ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ଏବଂ ଦୁରାଚାରୀଙ୍କ ସହ ଶେଷରେ ନିଜର ସର୍ବନାଶକୁ ଦେଖିବାକୁ ପଡ଼ିଥାଏ। ଏକଥା ଆମେ ଜାଣୁଛେ ଦୁର୍ଯ୍ୟୋଧନଙ୍କ ଠାରୁ। ଆପଣମାନେ ଜାଣିଥିବେ ଦୁର୍ଯ୍ୟୋଧନଙ୍କର କିପରି ସର୍ବନାଶ ହୋଇଥିଲା। ତେଣୁ ଏହି ପାଞ୍ଚଟି କଥା ଆପଣମାନେ ଯଦି ମନେ ରଖିବେ, ତେବେ ଜୀବନରେ ଏହା ବହୁତ ଉପଯୋଗୀ ସିଦ୍ଧ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆସିବି ନୂଆ ଏକ ଅନୁଚିନ୍ତାକୁ ନେଇ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।